ମୁଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କୁଲାଗୁଲୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିରେ ଗୋଟେ ଗୁଲଗୁଲା ନାଏ ଏଇଠୁ ନିରୁଲା ରିପୋର୍ଟିଂ ନ୍ୟୁଜ୍ ପାଇବି। ବରଗଡ଼ରେ ଫି ଶୁକ୍ରବାର ଆର ଶନିବାର ଦିନେ ନିଶା ଖାଇକରି କଲେଜ ପଢ଼ି ଯାଉଥିବାର ଟୁକେଲମାନଙ୍କୁ ସାହୁ ଟିକ୍ରା ବୁଟରା ଠାନେ ଛୁରୀ ଦେଖେଇକରି ଲୁଟପାଟ କରୁଥିଲେ। ସେମାନଙ୍କର ଭିତରେ ଏକ ମରିଯାଇଥିବାର ବେଳେ ତିନି ଜଣକୁ ଲୋକେ ନିର୍ଭତିଆ ପିଟିଥିଲେ ଆର ଜଣେ ପଳାଇ ଯାଇଥିଲା। ମୂଲା ଥିଲା ପାର୍ରିପଥରର ବିଜୟ ବାଗ ସୁରତକର୍ମୀ ଆର ସମ୍ବଲପୁରର ବିଜୟ ଜାଲ ବୋଲି ଜଣା ପଡ଼ିଛି ପୋଲିସ ସୂତ୍ରରୁ। ସେମାନଙ୍କୁ ବରଗଡ଼ ଡାକ୍ତରଖାନାକେ ନେଇ ପୋଲିସ ଉଦ୍ଧାର କରି ନେଇଥିଲେ। ଡାକ୍ତରଖାନାରେ ଦେଖୁଥିବା ସମୟରେ ବାଗ ମରିଯାଇଥିଲା। ଖରାପ କାମ ସବୁବେଳେ ସବୁ ସମୟକେ ସବୁଦିନେ ନାଁ ରହେ ଦିନେ ନା ଦିନେ ଖରାପ ପଡ଼ସି। ସେଥିର୍ଲାଗି ଭଲ କାମ କର ବୋଲି ଲୋକେ କହୁଛନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ ପିଏନ୍ସି। କାଣା ହେଇଛି ତୁମର ଭଞ୍ଜାର? ମୋର ବଡ଼ ଭଞ୍ଜାର ତାର ବାପା ଖରାପ ହେଇଛେ। ମୋର ନାନୀ ଅଛେ ଆଉ ମୋର ଗୋଟେ ଭଞ୍ଜାଇ ସାନଟା ଗୋଟେ ସାଙ୍ଗ ସର୍ତ୍ତା ହେଇକରି ଯାଇଥିଲା ସାହୁ ଟିକେ ଯାଇ ତିନିଆଡ଼େ ଯାଇଥିଲା। ସେତେବେଳେ ମୋତେ ଫୋନ୍ ହେଇଛି ଦେଢ଼ ବଜାରେ ମୁଁ କଲର୍ କାମ କରୁଛି ମୋତେ ଫୋନ୍ ହେଲା ତୋର ଭଞ୍ଜାଇ ପିଟି ଦେଇଛନ୍ ଗୋଡ଼ ଭାଙ୍ଗିଲି ଫିଟି ଦେଇଛନ୍ ବୋଲି ବୋଲେ ମୁଇଁ କାଁ ହେଲେ କହିଲି ମୋବାଇଲ ମୋଲା କାଟ କାଟ ଚୁରି କାଣା ଘିଚା ଘୁଚି କରୁଥିଲେ ବୋଲି ସୋର ପାଇଯାଏ ବୋଲେ ମୋର ଆସିଲା ବେଳକି ଏଠାନ୍କେ ସରକାରୀ ହସ୍ପିଟାଲକେ ମୋର ଭଞ୍ଜାକେ ଆଣିଥିଲି ଆର୍ ମୁଇଁ ଯାଇଛେ। ତୁମର ଭଞ୍ଜାର ଘରଟା କେନ? ମୋର ଭଞ୍ଜାର ଘର ହଉଛି ପାଣିପଥ ଆର୍ ତାର ବାପା ଘର ହଉଛେ ଆମର ସୁନ୍ଦରଗଡ଼ ସିଆଡ଼େ ଆର୍ ସିଆଡ଼କେ ନେଇ ଯିବାର ସିଆଡ଼େ ମରା ହୋଇଯାଇକି ସବୁ ମରିଗଲି ମୋର ଭେନେ ମରିଗଲାନ ମୋର କାଣା ତାଙ୍କ ବିଜେ ବାଗ କେତେ ଅଠର ବର୍ଷ ହେଇଯାଏ ଅଠର ବର୍ଷ ଭିତରେ ହୋଇ ଅଠର ବର୍ଷ ବି ବୋଲେ ପବ୍ଲିକ ପିଟିଛନ୍? ପବ୍ଲିକ ପିଟିଛନ୍ ସାହୁ ଟିକେ ବୋଲେ ସବୁ ମିଶିକି ପିଟିଛନ୍ ତ ମୋବାଇଲ ଗୋଟେ ଲାଗି ପୁଲିସକେ ହେଲେ ଜମା ଦେବାର କଥା କାଁ ହେଲେ ମାରବେ ଏନ୍ତା ମାସନ୍ ହାତ କାଟି ଦେଇଛନ୍ ମୁଡ଼ ଚିରେଇ ଦେଇଛନ୍ ଆଉ ଦୁଇ ଜଣ ଥିଲେ ସେମାନେ ସେମାନେ ପଲେଇ ଯାଇଛନ୍ ତ ମୁଟା ତାଗଡ଼ା ଦେଖିଲେ ଦେଖିଲେ ସେ ଖେଳିକି ପଲେଇ ଗଲେ ସେମାନେ ଦେଇ ମାରି ଦେଇଛନ୍ ହସ୍ପିଟାଲକେ ହେଲା କି ସିଧା ସେନ୍ସ ଉଡ଼ିଗଲା ବୋଲେ ଏଇଟାକୁ ଯେତେବେଳେ ଆଣିଲେ ବୋଲେ ଇଏ ମାନେ ବଞ୍ଚିଥିଲେ ବସିଥିଲେ ସରକାରୀ ଦଳକେ ଆଣିଲୁ ବସିଥିଲେ ଆଉ ସମଲେଇ ତୋର ପୁଅ ପର୍ଯ୍ୟାୟକେ ରଖିଥିବୁ ତୁ ସମଲେଇ ମା ମ୍ୟାଚ୍ କେ ବିରୋଧ କରୁଥିବା ଦଲାଲ ଟୋଟର୍ କେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ ଜୁହାର ମା ସମଲେଇ।